ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ତାଙ୍କରା ଗ୍ରାମରେ ଆଜି ସକାଳୁ ଏକ ଦୁଃଖଦ ଘଟଣା ଘଟିଛି। ଚା ତିଆରି କରୁଥିବା ବେଳେ ଅଚାନକ ଗ୍ୟାସ ଲିକ୍ ହୋଇଯିବାରୁ ଘର ପୋଡ଼ିଯିବା ସହ ଜଣେ 10 ବର୍ଷ ବାଳକ ବାବୁସାନ ଗୁଡ଼ୁରିଆ ଗ୍ୟାସରେ ପୋଡ଼ିଯାଇ ମୃତ୍ୟୁ ଘଟିଛି। ଘଟଣା ପରେ ଆହତ ବାଳକକୁ ବିନିକା ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାର ମୃତ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ଦମକଳ ବାହିନୀ ଆସି ନିଆଁକୁ ଆୟତ କରିଥିଲେ। ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ ଓଡ଼ିଶା ନ୍ୟୁଜ। ¡Gracias!